ଆପଣ ମୁଁ ଏକା ଭଳିଆ କ'ଣ ଦେଖାଉଛି? କ'ଣ ନା ଆପଣଙ୍କର? ସାର୍ ମୋ ନାଁ ହେଲା ଅଜିତ କୁମାର ପଣ୍ଡା। ମୋତେ ଭଲ ପାଆନ୍ତି ପିଲାରୁ ବଡ଼ରୁ ବୁଢ଼ୀରୁ ବୁଢ଼ାରୁ ଦିଣ୍ଡାରୁ ଭେଣ୍ଡାରୁ ହିରୋରୁ ଗୁଣ୍ଡା। ଅବଶ୍ୟ ମୋ ଜୀବନରେ ମୁଁ କେବେ ଧରେନି ଖଣ୍ଡା, କିନ୍ତୁ ସବୁବେଳେ ଧରେ ମୁଁ ତିରଙ୍ଗା ଝଣ୍ଡା। ତେଣୁ ମୋ ନାଁ ଅଜିତ ପଣ୍ଡା। ଆମର ପ୍ରିୟ ପଶୁ ହେଲା ଗଣ୍ଡା, ପ୍ରିୟ ସାପ ଧଣ୍ଡା, ପ୍ରିୟ ଫଳ ଅମୃତ ଭଣ୍ଡା, ପ୍ରିୟ ପିଠା ମଣ୍ଡା, ପ୍ରିୟ ଜଳଖିଆ ଅଣ୍ଡା ଆଳୁ ବଣ୍ଡା, ପ୍ରିୟ ବସଷ୍ଟାଣ୍ଡ ବରମୁଣ୍ଡା, ପ୍ରିୟ କେନାଲ ତାଳ ଦଣ୍ଡା, ପ୍ରିୟ ଗାଡ଼ି ହିରୋ ହୋଣ୍ଡା, ପ୍ରିୟ ହେୟାରଷ୍ଟାଇଲ ନଣ୍ଡା, ପ୍ରିୟ କୋଲ୍ଡଡ୍ରିଙ୍କ୍ସ ମିରିଣ୍ଡା, ପ୍ରିୟ ହିରୋ ଶ୍ରୀରାମ ପଣ୍ଡା, ପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡା, ପ୍ରିୟ ନେତ୍ରୀ ତୁଳସୀ ମୁଣ୍ଡା। ମାଇ ନେମ୍ ଇଜ୍ ଅଜିତ ପଣ୍ଡା। ଆଉ ପ୍ରିୟ ଗାଁ ହେଲା ଛାମଣ୍ଡା, କୁମୁଣ୍ଡା, ବଡ଼କଦଣ୍ଡା, କୋକଲୁଣ୍ଡା, ଗାୟଗଣ୍ଡା, ଗୋଠଣ୍ଡା, ବାରଦଣ୍ଡା, ରାମଦଣ୍ଡା, ପରଶୁଣ୍ଡା, ପାଲସୁଣ୍ଡା, ଦେବଲଣ୍ଡା। ମାଇ ନେମ୍ ଇଜ୍ ଅଜିତ ପଣ୍ଡା। ହେଲେ କ'ଣ ହବ? ମୁଁ ଟେକି ପାରୁନି ତେଣ୍ଡା, ତାଙ୍କର ଗାଈକି ଦେଉଛି କୁଣ୍ଡା, ଚୋବଉଛି ଆଖୁ ଦଣ୍ଡାକୁ ଦଣ୍ଡା। ତେଣୁ ମୋ ନାଁ ଅଜିତ ପଣ୍ଡା। ଘର କୋଉଠି କହିଲେ? ଏମିତି ଘର କହିଲେ ସାର୍ ଓଡ଼ିଶା ଆମ ଘର। ବାରିପଦା, ବାଲେଶ୍ୱର, ଭବାନୀପାଟଣା, ଭୁବନେଶ୍ୱର, ବ୍ରହ୍ମପୁର, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ପାଣିକୋଇଲି, ରେଢ଼ାଖୋଲ, ମେରାମଣ୍ଡଳୀ, ଚଣ୍ଡିଖୋଲ, ଭଞ୍ଜନଗର, ସୋରଡ଼ା, କୋରାପୁଟ, ସୁନାବେଡ଼ା, ବେଲଗୁଣ୍ଠା, ବାଲିପତ୍ର, ଜନପ୍ରସାଦ, ବିଟିପୁର। ଏଠି ଆମ ଘର। ଜନ୍ମ ହେଇଛନ୍ତି କୋଉଠି? ଜନ୍ମ ହେଇଛି ଆଜ୍ଞା ମେଡ଼ିକାଲରେ। ମେଡ଼ିକାଲରେ? ହଁ, ଭଞ୍ଜନଗର ମେଡ଼ିକାଲରେ।